+3 ସେକେଣ୍ଡ ସେମିଷ୍ଟାର କୋର୍ ପେପର 2 ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସକୁ ଆଲୋଚନା କଲେ ସାହିତ୍ୟର ସୃଷ୍ଟି ସମ୍ବନ୍ଧ ତଥ୍ୟ ଜାଣିହୁଏ। ଯେତେବେଳେ ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ ଆଲୋଚନା କରିଛୁ ସେତେବେଳେ ସାହିତ୍ୟ ସମ୍ବନ୍ଧରେ କିଛି ତଥ୍ୟ ମିଳିଛି। ଓଡ଼ିଆ ଭାଷା ସମୃଦ୍ଧ ହେଲାବେଳେ ଯେତେବେଳେ ଓଡ଼ିଆ ଭାଷା ସମୃଦ୍ଧ ହୋଇଛି ତାପରେ ଆନୁମାନିକ ହିସାବରେ କବିମାନଙ୍କ ତ୍ରୟୋଦଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟର ସୃଷ୍ଟି ହୋଇଛି। ପଞ୍ଚଦଶ ଶତାବ୍ଦୀରେ ଶାରଳାଙ୍କ ଆବିର୍ଭାବ ପରେ ଓଡ଼ିଆ ସାହିତ୍ୟରେ ପ୍ରକୃତ ମୂଳଦୁଆ ପଡ଼ିଛି। ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ଶାରଳାଙ୍କ ଆବିର୍ଭାବ ହେଲା ତାପରେ ଆମ ଓଡ଼ିଆ ସାହିତ୍ୟରେ ପ୍ରକୃତ ମୂଳଦୁଆ ପଡ଼ିଛି। ତେଣୁ ପଞ୍ଚଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟକୁ ପ୍ରାକ୍ ଶାରଳା ଯୁଗ କୁହାଯାଏ। ପଞ୍ଚଦଶ ଶତାବ୍ଦୀ ସାହିତ୍ୟକୁ ଶାରଳା ଯୁଗ ନାମରେ ନାମିତ କରାଯାଏ। ତାଙ୍କ ପରେ ପଞ୍ଚସଖାଙ୍କର ଆବିର୍ଭାବ ହୁଏ। ଏତେବେଳେ ଓଡ଼ିଶାରେ ବୌଦ୍ଧ, ଜୈନ, ଶୈବ, ଶାକ୍ତ, ବୈଷ୍ଣବ ଆଦି ଧର୍ମର ପ୍ରଭାବ ରହିଥାଏ। ତେଣୁ ଏକ ଧାର୍ମିକ ଧାରା ଭାବରେ ପଞ୍ଚସଖାଙ୍କର ଶାକ୍ୟ ଗଢ଼ି ଉଠିଲେ। ତେଣୁ 1650 ପର୍ଯ୍ୟନ୍ତ ସମୟ ସୀମାକୁ ପଞ୍ଚସଖା ଯୁଗ ଭାବରେ ନାମିତ କରାଗଲା। ଏହାପରେ ଓଡ଼ିଆ ସାହିତ୍ୟରେ ମଧ୍ୟଭାଗରେ ଆସେ ଏଥିରେ ଧର୍ମ, ପୁରାଣ, ଆଖ୍ୟାନ, କଳ୍ପନା ଇତ୍ୟାଦିକୁ ନେଇ ଅଗଣିତ କାବ୍ୟ କବିତା ସୃଷ୍ଟି ହୋଇଛି। ଏହା 1880 ପର୍ଯ୍ୟନ୍ତ ବଳବତ୍ତର ରହେ। ତେଣୁ ଏହାକୁ ମଧ୍ୟଯୁଗ, ରୀତିଯୁଗ, ଅଳଙ୍କାର ଯୁଗ, ସଙ୍ଗୀତ ଯୁଗ, ରସ ଯୁଗ, ଭଞ୍ଜ ଯୁଗ ଇତ୍ୟାଦି ନାମରେ ନାମିତ କରାଗଲା। ମୋଟ ଉପରେ 1650ରୁ 1880 ପର୍ଯ୍ୟନ୍ତ ଏହି ବିସ୍ତୀର୍ଣ୍ଣ ସମୟ ସୀମା ରହିଥିଲା। ଏହି ମଧ୍ୟଯୁଗକୁ 3 ଭାଗରେ ବିଭକ୍ତ କରାଯାଇଛି। ପ୍ରାକ୍ ରୀତିଯୁଗ ଯେଉଁଟା 1600 ମସିହାରୁ 1680 ପର୍ଯ୍ୟନ୍ତ। ମଧ୍ୟ ରୀତିଯୁଗ ଯେଉଁଟା 1680ରୁ 1790। ଉତ୍ତର ରୀତିଯୁଗ 1790ରୁ 1880। ପ୍ରାକ୍ ରୀତି ଯୁଗର କାବ୍ୟଧାରାରେ ଅର୍ଜୁନ ଦାସଙ୍କ ରାମବିବାହ, କଳ୍ପଲତା, ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ, ଶିଶୁ ସନ୍ତକ ଦାସଙ୍କ ଉଷାବିଳାସ, ନରସିଂହ ଦେବଙ୍କ ହରିମାଳା, ପ୍ରତାପ ରୁଦ୍ରଙ୍କ ଶଶିଶେଷା, ଧନଞ୍ଜୟ ଭଞ୍ଜଙ୍କ ଆନନ୍ଦରେଖା ଇତ୍ୟାଦି କାବ୍ୟ ଏହି ମଧ୍ୟଯୁଗରେ ଦେଖିବାକୁ ମିଳେ। ଆଖ୍ୟାନ ଓ କାଳ୍ପନିକ କଥାବସ୍ତୁକୁ ନେଇ ଏହି କାବ୍ୟ ସବୁ ରଚିତ ହୋଇଛି। ଅନେକ ଚରିତ୍ରଧର୍ମୀ କାବ୍ୟ ଚଉତିଶା ମଧ୍ୟ ଏହି ସମୟ ସୀମାରେ ଦେଖିବାକୁ ମିଳେ। ମଧ୍ୟ ରୀତିଯୁଗ ମଧ୍ୟକାଳୀନ 1680ରୁ 1790 ପର୍ଯ୍ୟନ୍ତ ମଧ୍ୟ ରୀତିଯୁଗ ବୋଲି ନିର୍ଦ୍ଧାରଣ କରାଯାଇଛି। ଏହି ସମୟର କବିମାନେ ଏବଂ ତାଙ୍କର ରଚନା କରିଥିଲେ ସେଗୁଡ଼ିକ ହେଲା ସେହି କବିମାନଙ୍କର ରଚନା ଓ କବିଙ୍କର ନାମ ହେଲା ଅନଞ୍ଜୟ ଭଞ୍ଜ ଯିଏକି ରଘୁନାଥ ବିଳାସ, ଇଚ୍ଛାବତୀ, ମଦନ ମଞ୍ଜରୀ, ଦୀନକୃଷ୍ଣ ଦାସ, ରସକଲ୍ଲୋଳ, ଆତ୍ମପ୍ରାଣ ଚଉତିଶା ରଚନା କରିଛନ୍ତି। ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଇତ୍ୟାଦି ରଚନା କରିଛନ୍ତି। ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବ, ପଦ୍ମାବତୀ ପରିଚୟ, ଚନ୍ଦ୍ରକଳା ରଚନା କରିଛନ୍ତି। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ, ଉଦ୍ଭବ ଚଉତିଶା ରଚନା କରିଛନ୍ତି। 6 ସଦାନନ୍ଦ କବି ସୂର୍ଯ୍ୟବ୍ରହ୍ମ, ଯୁଗଳ, ରସାମୃତ, ଲହରୀ, ପ୍ରେମ ତରଙ୍ଗିଣୀ, ନାମ ଚିନ୍ତାମଣି, କୋଇଲି ଚଉତିଶା ରଚନା କରିଛନ୍ତି। ସଦାନନ୍ଦ କବି ସୂର୍ଯ୍ୟବ୍ରହ୍ମ। ଅଭିମନ୍ୟୁ ସାମନ୍ତ ସିଂହାର
7 ନମ୍ବର ବିଦଗ୍ଧ ଚିନ୍ତାମଣି, ସୁଲକ୍ଷଣା, ରସବତୀ, ବାଘଗୀତ, ଚଢ଼େଇ ଗୀତ ରଚନା କରିଛନ୍ତି। 8 ନମ୍ବର ବ୍ରଜନାଥ ବଡ଼ଜେନା, ଶ୍ୟାମ ରସୋତ୍ସବ, ସ୍ୱୟଂର ତରଙ୍ଗ, ରାୟଲୋକକୁ ଛଡ଼ନ୍ତି ବ୍ରଜନାଥ ଏହିସବୁ ରଚନା କରିଛନ୍ତି। ଭକ୍ତଚରଣ ଦାସ 9th ନମ୍ବର ମଥୁରା ମଙ୍ଗଳ, ମୌନ ବୌଦ୍ଧ ଚଉତିଶା, କଲା କଲେବର ଚଉତିଶା ଭକ୍ତଚରଣ ଦାସ ରଚନା କରିଛନ୍ତି ତାଙ୍କ ସୃଷ୍ଟି ସମ୍ପଦ। ଉତ୍ତର ରୀତିଯୁଗ ରୀତିଯୁଗର ଏହି ପର୍ଯ୍ୟାୟ 1790ରୁ 1880 ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଇଛି। ଏହି ଯୁଗରେ କାବ୍ୟମାନଙ୍କରେ ସଙ୍ଗୀତର ପ୍ରାବଲ୍ୟ ଅନୁଭୂତ ହୁଏ। ଏ ସମୟର କବି ଆଜି କାବ୍ୟ ହେଲା କବିସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ହାସ୍ୟ କିଲ୍ଲୋଳ ଯାଇଫୁଲ ଡମ୍ବ। 2nd ନମ୍ବର ବନମାଳୀ ଅନେକ ଭଜନ ଓ ଜଣାଣ। ଗୋପାଳକୃଷ୍ଣ ପ୍ରାର୍ଥନା ସୂତ୍ର, ଚାକୁ ପୁଷ୍ପାଞ୍ଜଳି, ଅନେକ ଭଜନ ଜଣାଣ, କୋଇଲି ଛାନ୍ଦ ଚୌପଦୀ ତାଙ୍କର ରଚନା ଗୋପାଳକୃଷ୍ଣଙ୍କର। 4th ନମ୍ବର ଯଦୁମଣି ମହାପାତ୍ର, ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଯଦୁମଣି ରହସ୍ୟ ରଚନା କରିଛନ୍ତି। 5 ନମ୍ବର ଭୀମ ଭୋଇ କଣ ରଚନା କରିଛନ୍ତି? ଶ୍ରୁତି ଚିନ୍ତାମଣି ଆଦି ଅନ୍ତ ଗୀତ ରଚନା କରିଛନ୍ତି।